ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ପଞ୍ଚାୟତ ଟକ୍କର କନ୍ଧମାଳ ଜିଲ୍ଲା ପରିଷଦରେ ବିଜେପିର ପାଦ ଆଗୁଆ ବଦଳୁଛି ଭାଗ୍ୟ ଆସନ୍ତା ଚବିଶ ଘଣ୍ଟାରେ ଦଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ୟୁକ୍ରେନ୍ର ରାଜଧାନୀ ନିକଟରେ ଭୀଷଣ ଗୁଳିମାଡ଼ ରୁଷିଆର ଷାଠିଏ ସୈନିକଙ୍କ ମୃତ୍ୟୁ ଦାବି ଆସିଲା ସମସ୍ତ ତିନିଶହ ପନ୍ଦର ଜିଲ୍ଲା ପରିଷଦ ଟ୍ରେଣ୍ଡ ଦଶଟି ଜିଲ୍ଲାରେ ବିଜେଡ଼ି ଆଗୁଆ ନିର୍ବାଚନ ଦୌଡ଼ରେ ପଛରେ ପଡ଼ିଯାଇଛି କଂଗ୍ରେସ ବିଜେଡ଼ି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ବଢ଼ିପାରେ ଦରଦାମ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଆପଣଙ୍କ ପକେଟ୍ ଖାଲି କରିପାରେ ବିଏମ୍ସି ନିର୍ବାଚନ ସଡ଼ଷଠିଟି ୱାର୍ଡ଼ ଲାଗି ଦୁଇଶହରୁ ଅଧିକ ଆଶାୟୀ ଶେଷଯାତ୍ରାରେ ହେମାନନ୍ଦ ବିଶ୍ୱାଳ ବିଧାନସଭା ପରିଷଦରେ ଦିଆଗଲା ଗାର୍ଡ଼ ଅଫ୍ ଅନର୍ ବେଧଡ଼କ ଚାଲିଥିଲା ବାଲିଉ ପଥର ଚୋରାଚାଲାଣ ମାଡ଼ି ବସିଲା ଏନ୍ଫୋର୍ସମେଣ୍ଟ ଟିମ୍ ଆଠଟି ହାଇୱା ଜବତ ସାଲେପୁର ମୁକୁଟ ପାଇଁ ଚାଲିଛି ଅଙ୍କକଷା ନୟାଗଡ଼ ଜିଲ୍ଲାରେ ବଢ଼ୁଛି ବିଜେପିର ଦବଦବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏବେ ସୁଦ୍ଧା ବିଜେଡ଼ି ଦୁଇଶହ ଅଡ଼ଚାଳିଶ ଜୁନ୍ରେ ଆଗୁଆ ଦ୍ୱିତୀୟରେ ଅଛି ବିଜେପି ପୁରୀରେ ପଛରେ ପଡ଼ିଲା ବିରୋଧୀ ଅପରାହ୍ନ ପାଞ୍ଚଟା ସୁଦ୍ଧା ଏଗାର ଆସନରେ ଆଗୁଆ ଶାସକ ବିଜେଡ଼ି ପଞ୍ଚାୟତ ଫଇସଲା ସର୍ବଦଳୀୟ ନେତାଙ୍କୁ ଟିକାଇ ଦେବେ କି ନାହିଁ ଟେନସନ୍ ସନ୍ଧ୍ୟା ପାଞ୍ଚଟା କୋଡ଼ିଏ ସୁଦ୍ଧା ଟ୍ରେନ୍ରେ କୁଟିଆରେ ଆଗୁଆ ସ୍ୱାଧୀନ ପ୍ରାର୍ଥୀ ଭାରତୀୟ ରିଜର୍ଭ ବ୍ୟାଙ୍କ୍ରେ ଚାକିରି କରିବା ପାଇଁ ଚାହୁଁଥିବା ଆଶାୟିକ ପ୍ରାର୍ଥୀଙ୍କ ପାଇଁ ଖୁସି ଖବର କାରଣ ଆର୍ବିଆଇର ଆସିଷ୍ଟାଣ୍ଟ ପଦରେ ନିଯୁକ୍ତି ପାଇଁ ଆବେଦନ କରିପାରିବେ ପେଟ୍ରୋଲରୁ ଡିଜେଲ୍ ଦର ବଢ଼ିବାକୁ ଦେବେନି କେନ୍ଦ୍ର ସରକାର ରିଜର୍ଭ ଭଣ୍ଡାର ବ୍ୟବହାର କରାଯିବା ନେଇ ସଙ୍କେତ ଦେଶ ଛାଡ଼ି ପଳାଇବାକୁ ଆମେରିକାର ସହାୟତା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ୟୁକ୍ରେନ ରାଷ୍ଟ୍ରପତି କହିଲେ ମୁଁ ବିଶ୍ୱାସଘାତକତା କରିପାରିବି ନାହିଁ ୟୁକ୍ରେନ୍ ସହରକୁ ଦଖଲ କଲା ରୁଷ ସେନା ଆବାସିକ କୋଠାରେ ମାଡ଼ ହେଲା କ୍ଷେପଣାସ୍ତ୍ର କିଭ୍ ସହରଠୁ ତିରିଶ କିଲୋମିଟର ଦୂରରେ ରୁଷ ସୈନ୍ୟ ଯୁଦ୍ଧ ବନ୍ଦ କରିବାକୁ ନିବେଦନ କଲେ ୟୁକ୍ରେନ୍ ରାଷ୍ଟ୍ରପତି ଆମକୁ ଅଖଣ୍ଡ ଭାରତ ଦରକାର ରୁଷ ମାର୍ଗରେ ଚାଲିବାକୁ ଦେଶରେ ଉଠିଲା ଦାବି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରଶାସନ କହିଛି ଯେ ରୁଷ ସହିତ ଭାରତର ସମ୍ପର୍କ ଆମେରିକା ରୁଷ ସମ୍ପର୍କଠାରୁ ଭିନ୍ନ ଏଥିରେ କୌଣସି ଅସୁବିଧା ନାହିଁ ଶୁକ୍ରଗ୍ରହ ଅଭିଯାନରେ ସଙ୍କଟ ଆମେରିକାକୁ ହଟାଇ ଚାଇନାକୁ ସୁଯୋଗ ଦେଇପାରେ ରଷିଆ ଟିମ୍ ଇଣ୍ଡିଆର ଟାର୍ଗେଟ୍ କ୍ରମାଗତ ଏକାଦଶ ବିଜୟ ଭାରତର ଭରୋତ୍ତୋଳନ ମୀରାବାହିାନୁ ଆନ୍ତର୍ଜାତିକ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି